ସରକାରଙ୍କ ଶିଳ୍ପ ସ୍ୱପ୍ନ ଧୂଆଁବାଣ। ବର୍ଷକ ଭିତରେ ରାଜ୍ୟର 3000 ଉର୍ଦ୍ଧ ଶିଳ୍ପାନୁଷ୍ଠାନରେ ତାଲା। ରାଜ୍ୟର 7 ବୃହତ୍ ଶିଳ୍ପ ବି ବନ୍ଦ ହୋଇଛି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଖୋଲିଦେଲା ଗୁମର। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାରେ ଥିବା ଓଡ଼ିଶା ସ୍ପଞ୍ଜ ଆଇରନ୍ ଶିଳ୍ପାନୁଷ୍ଠାନର। ଗଛ ଲତା ଭିତରେ ଖାପଛା ଖାପଛା ଦିଶୁଥିବା କମ୍ପାନୀର ଏହି ନାମ ଫଳକ ହିଁ କହୁଛି ଶିଳ୍ପାନୁଷ୍ଠାନର ମର୍ମଭେଦୀ କଥା। ଭିତର ଦୃଶ୍ୟ ତ ଆହୁରି ଭୟଙ୍କର। ବିଶ୍ୱାସ ହେଉନି ଯେ ଦିନେ ଏଠି କାମ କରି ହଜାର ହଜାର ଲୋକେ ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ମେସିନ୍ ଗୁଡ଼ିକ ଭିତରେ ସେମିତି ପଡ଼ି ପଡ଼ି ଖତ ଖାଉଛି। ଶିଳ୍ପାନୁଷ୍ଠାନ ଭିତରକୁ ଦିନରେ ଗଲେ ବି ଯେମିତି ଖାଁ ଖାଁ ଗୋଡ଼ାଉଛି। କେବଳ ଯେ ରାଜ୍ୟର ଏହି ଗୋଟିଏ ବୃହତ୍ ଶିଳ୍ପାନୁଷ୍ଠାନ ନୁହେଁ, ବରଂ ଏହିପରି 7 ବୃହତ୍ ଶିଳ୍ପାନୁଷ୍ଠାନ ଏବେ ବନ୍ଦ ହୋଇପଡ଼ିଛି, ଯେଉଁଥିରେ ଝାରସୁଗୁଡ଼ାର 3, କେନ୍ଦୁଝରର 2, କଟକ ଓ ସମ୍ବଲପୁରର ଗୋଟିଏ ଲେଖାଏଁ ବୃହତ୍ ଶିଳ୍ପାନୁଷ୍ଠାନ ରହିଛି। ଏକଥା ଖୋଦ୍ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ଖାଲି ସେତିକି ନୁହେଁ, ଏହି ଶିଳ୍ପାନୁଷ୍ଠାନ ବନ୍ଦ ହେବା ପଛର କାରଣ ଦର୍ଶାଇବାକୁ ଯାଇ ଶିଳ୍ପ ବିଭାଗ କହିଛି କଞ୍ଚାମାଲର ଅଭାବ, ବଜାର ବ୍ୟବସ୍ଥା ନ ମିଳିବା କାରଣରୁ ଏହି ଶିଳ୍ପାନୁଷ୍ଠାନରେ ତାଲା ଝୁଲିଛି। ତେବେ ବିଧାନସଭାରେ ସରକାର ରଖିଥିବା ଏହି ତଥ୍ୟରେ ଏହି ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯିବା ଦ୍ୱାରା କେତେ ଲୋକ କାମ ହରାଇଛନ୍ତି ତାର ଉତ୍ତର ରଖିନାହାନ୍ତି, ଯାହାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 21 ବର୍ଷର ନବୀନ ବାବୁଙ୍କର ସରକାର, ଆଜି ଓଡ଼ିଶା ପାଇଁ ଦୁର୍ଭାଗ୍ୟ ଯେ ଏ ସରକାର ଏଠି ରାଜ୍ୟର ଲୋକମାନଙ୍କୁ କିଭଳି କର୍ମସଂସ୍ଥାନ ଯୋଗାଇ ଦେବ, ଓଡ଼ିଶାର ଶ୍ରମିକମାନଙ୍କର ଶ୍ରମକୁ ନେଇକି ରାଜ୍ୟ କିଭଳି ପ୍ରଗତି କରିବ, ସେ ଦିଗରେ ସରକାରର ଟିକେ ବି ଚିନ୍ତା ନାହିଁ। ନବୀନବାବୁଙ୍କର ସବୁ ଷ୍ଟାଇଲ, ସବୁ କାର୍ଯ୍ୟ ଲୋକଙ୍କୁ ପ୍ରତାରିତ କରିବା ଏବଂ ନିଜ କାମର ଯେଉଁ ଅପାରଗତାଟାକୁ ଲୁଚେଇବା, ଭୋଟ ଆପଣେଇବା। ସେପଟେ ରାଜ୍ୟର MSME ବିଭାଗ ତଥା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କଥା ନ କହିବା ହିଁ ବୋଧହୁଏ ଭଲ ହେବ, କାରଣ ସରକାର ଏହି ବିଧାନସଭାରେ ରଖିଥିବା ତଥ୍ୟ ହିଁ କହୁଛି ବର୍ଷେ ଭିତରେ ରାଜ୍ୟର 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶିଳ୍ପାନୁଷ୍ଠାନରେ ତାଲା ଝୁଲିଛି। ଆଉ ଏଠି କେତେ ଲୋକ ନିଜ କର୍ମସଂସ୍ଥାନ ହରାଇଛନ୍ତି ତାର ହିସାବ ବି ସରକାର ରଖିନଥିବା ଲିଖିତ ଉତ୍ତରରେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ କାହିଁକି ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଉଛି? ଯଦି ଏହିପରି ଗୋଟିଏ ପରେ ଗୋଟିଏ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯିବ, ତେବେ କାମ ନ ପାଇ ବାହାରକୁ ଚାଲିଯାଉଥିବା ଦାଦନ ଓଡ଼ିଆ ପୁଅଙ୍କ ସଂଖ୍ୟା କେତେ ହେବ? ସବୁ ଓଡ଼ିଆ ପୁଅ ଯଦି କାମ ପାଇଁ ବାହାରକୁ ଚାଲିଯିବେ, ତେବେ ଓଡ଼ିଶାରେ ରହିବ କିଏ? ମାତ୍ର ଏପରି ସ୍ଥଳେ ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳର ନେତା। ତାକୁ ଆମେ ଓଭରକମ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମରେ ଅଛନ୍ତି। ଏହି ପରିସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ? ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ, ଆ ଭିତରେ ଆପଣ ଚିନ୍ତା କରୁଛନ୍ତି କରୋନାରେ ଲାଷ୍ଟ ଇୟର 12,000 କୋଟି ବିନିଯୋଗ କରିପାରିଲା, ଏ 12,000 କୋଟି ବିନିଯୋଗ କରିପାରିଲା କରୋନା ଭିତରେ। ଓଡ଼ିଶା ସରକାର ଜୀବିକା ସହିତ ପୁରା ଘନିଷ୍ଠ ଭାବରେ ନିଯୁକ୍ତି, ଜୀବିକା ଏବଂ କର୍ମସଂସ୍ଥାନ ପ୍ରତି ଗୋଟେ ଅଗ୍ରାଧିକାର ଭିତରେ ଚାଲିଛି। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ଓ ପର୍ଯ୍ୟାପ୍ତ ନିଯୁକ୍ତି ସମ୍ବାଦ ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହାର ପ୍ରଚାର ପ୍ରସାର କରିବା ଲାଗି ରାଜ୍ୟ ରାଜକୋଷରୁ ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିଲେ। ମାତ୍ର ବର୍ଷ କେଇଟାରେ ଏତେ ସଂଖ୍ୟକ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯିବା ସରକାରଙ୍କ ଶିଳ୍ପ ସ୍ୱପ୍ନ ଉପରେ ହଜାରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ କେନ୍ଦୁଝରରୁ ମାଷ୍ଟର ସରନାମଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।